ବର୍ତ୍ତମାନ ଆମର ଆଜି ତିଆରି ହେଉଛି ରୁଟି ତିଆରି ହେଉଛି। ଆମ ଓଡ଼ିଆ ଘରରେ କେମିତି କ'ଣ ରୁଟି ତିଆରି ହୁଏ ସେମିତି ଆମେ ରୁଟି ବର୍ତ୍ତମାନ ତିଆରି ହେଉଛି। ବର୍ତ୍ତମାନ ରୁଟି ଆମର ବେଲା ଯାଉଛି ଏବଂ ତାପରେ ପରେ ଏଠି ଆମର ରୁଟି ଗୋଟେ ପଡ଼ିଛି ତାୱାରେ। ତ ଆମର ରୁଟି କରା ସରିଲା ପରେ ଆମର ବର୍ତ୍ତମାନ ହେଉଛି ଆମର ଘୁଗୁନି ହେଉଛି ଘୁଗୁନି ତରକାରୀ। ଆଜି ଆମର ଟିକେ ଘରେ ପ୍ରୋବ୍ଲେମ୍ ଅଛି। ଆଜି ଦ୍ୱିପହରେ ଆଜି ଆମେ ରୁଟି ଖାଇବୁ। ଘୁଗୁନି ଅଲରେଡ଼ି ଆମର ସବୁ ହେଇସାରିଲାଣି। କଷା ଥିଲା, କଷା ପରେ ଆମର ପାଣି ଢଳାଗଲା ଏଥିରେ ଏବଂ ସମସ୍ତେ ଦେଖିଲେ ଆଉ ଟିକେ ପାଣି ଦେବା, କାହିଁକିନା ଫ୍ୟାମିଲିର ମେମ୍ବର ଟିକେ ଅଧିକା ଅଛନ୍ତି ଆଉ ଟିକେ ଝୁଲଝୁଳିଆ କରି ଖାଇଲେ ଭଲ ଲାଗିବ। ଏଇଟା ହେଉଛି ଆମର ଆଜି ରୋଷେଇ ଘର। ଦେଖିଲେ ସେତେବେଳେ ସେଟା ହେଉଛି ଆମର ମାନେ ଏମିତି ଚୁଲିର ରୋଷେଇ ହୁଏ ଏମିତି। ତ ବର୍ତ୍ତମାନ ଆମେ ସମସ୍ତେ ଖାଇବୁ। ତ ଆମର ଅଲରେଡ଼ି ରୋଷେଇ ସରିଲା ପରେ ବର୍ତ୍ତମାନ ଆମର ଖିଆ ଚାଲିଛି। ଇଏ ଦିଦି ଅଛନ୍ତି ଆମର ବାଢ଼ିକି ଦେଉଛନ୍ତି, ମା ଅଛନ୍ତି, ଏପଟେ ବାପା ଅଛନ୍ତି ଆଉ ସମସ୍ତେ ବର୍ତ୍ତମାନ ଖାଇବୁ। ଆଜି ଅଛି ରୁଟି ଏବଂ ତା ସହିତ ଅଛି ଘୁଗୁନି, ଯେଉଁଟାକି ଟେଷ୍ଟି ହେଇଛି। ତା ସହିତ ପିଆଜ ବି ଅଛି। ହଁ, ଏପଟେ ସିଏ ପଖାଳ ଖାଇବା କାରଣ ହେଉଛି ତାଙ୍କୁ ଗୋଟେ ରୁଟି ଭଲ ଲାଗେନି ତ ସେଥିପାଇଁ ସେ ପଖାଳ ଖାଉଛନ୍ତି। ମୋ ସହିତ ଆସିଛନ୍ତି, ପ୍ରୋଗ୍ରାମ୍ ଥିଲା, ମୋ ସହିତ ଆସିଛନ୍ତି ଜୀବନ। ସେ ଖାଉଛନ୍ତି ପଖାଳ, ଆମେ ସମସ୍ତେ ଖାଉଛୁ ରୁଟି। ଆଉ ଏଠି ଅଛି ଦେଖିଦିଏ, ମୁଁ ଫାଷ୍ଟ ଦେଖେଇଥିଲି।